ନମସ୍କାର ସାଙ୍ଗମାନେ। ଏବେ ସବୁଦିନ 4ଟା ବେଳ ହେଲା ମାନେ କୁଆଡ଼ୁ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ, ତା ସାଙ୍ଗକୁ ବିଜୁଳି ଆଉ ଘଡ଼ଘଡ଼ି ଆଉ ବର୍ଷା। ଆଜି ବି ସବୁଦିନ ଭଳି ଏଇଭଳି ଭାବରେ ପୁରା ଚାରିଆଡ଼ୁ କଳାହାଣ୍ଡିଆ ମେଘ କରିକି ମାଡ଼ି ଆସିଲା। ଆଉ ହେଲେ ଆମେ 4ଟା ବେଳେ ଟିକେ ବାହାରକୁ ନ ବାହାରିଲେ ଆମ ମନଟା ଜମା ଖୁସି ହେଉନି। ସବୁବେଳେ ଘର ଭିତରେ ବସିଥାଉ, କାହା ସାଙ୍ଗରେ କଥାବାର୍ତ୍ତା ନାହିଁ, ଯାହା ରୋଷେଇବାସ ଘର କାମ କରିକି 4ଟା ହେଲେ ଆମ କଲୋନୀରେ ଆମେ ସମସ୍ତେ ବାହାରକୁ ପଳେଇ ଆସୁ। ଆଉ ଏଇ ବାହାରେ ଯେଉଁ ବର୍ଷା ହେଉଥିଲା, ଏତେ ଜୋରରେ ବର୍ଷା ଉଠେଇଲା, ହେଲେ ଝିପି ଝିପି ବର୍ଷା ହେଲା। ଆମେ ଚାହୁଁଥିଲୁ ଟିକେ ଜୋରରେ ବର୍ଷା ହେଇଥିଲେ ମନଟା ଖୁସି ଲାଗିଥାନ୍ତା। ଆଉ ଏଇ ଝିପି ଝିପି ବର୍ଷାରେ ବି ଆମେ କ'ଣ କଲୁ ନା, ବାହାରେ ଆଦି ମମି ଆଜି ତା'ର ପରିବା ଦୋକାନ ଖୋଲିନଥିଲା। ଆମେ ତା'ର ସେଇ ଚାଳିରେ ବସିକି ସମସ୍ତେ ଖଟିଗଲୁ। ଆମ ସାଙ୍ଗରେ ଆମ ପିଲାମାନେ ବି ଭାଗ ନେଇଗଲେ। ଆଉ ଏଇ ଝିପି ଝିପିଆ ବର୍ଷା ସାଙ୍ଗକୁ ସମସ୍ତଙ୍କର ଇଚ୍ଛା ହେଲା ଝାଲମୁଢ଼ି ଖାଇବାକୁ। ଆଦି ମମି କ'ଣ କଲା, ଝାଲମୁଢ଼ିର ପାଗ ସବୁ କରିକି ଝାଲମୁଢ଼ି ମୁଢ଼ି ସବୁ ଆଣିଲା। ଆମେ ସବୁ ତାକୁ ଏଠି ଗୋଳାଗୋଳି କରିଦେଲୁ ଆଉ ଛୁଆମାନଙ୍କ ପାଇଁ ଏମିତି ପତ୍ରରେ କରିକି ଦେଇଦେଲୁ। ଛୁଆମାନେ ତାର ଖାଇଲା, ତାଙ୍କୁ ଛୁଆମାନଙ୍କୁ ଦେଇ ସାରିଲା ପରେ ଆମ ତାପରେ ଆଉ ଟିକେ ଲଙ୍କା ପକେଇକି ଆମ ପାଇଁ ସବୁ ବାହାର କରିଦେଲୁ। ଆଉ ଏଇ ଝିପି ଝିପିଆ ବର୍ଷା ସାଙ୍ଗକୁ ଝାଲମୁଢ଼ିର ମଜା, ସେ ପୁଣି ବାହାରେ ବସିକି ଗୋଟେ ଚାଳିରେ ଆଉ ସାଙ୍ଗମାନଙ୍କ ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ ସେ ମଜା ଆଉ ଯିଏ କରିଛି ସିଏ ହିଁ ଜାଣିଛି। ଆପଣମାନେ ଯଦି କେବେ କରିନାହାନ୍ତି, ତାହେଲେ ଏମିତି ଥରେ କରନ୍ତୁ। ହଁ, ଏମିତି କରିବାକୁ କିନ୍ତୁ ସାଙ୍ଗସାଥି ନିହାତି ଦରକାର। ଆଉ ଜୀବନରେ ସମସ୍ତେ ଗୋଟେ ଭଲ ଭଲ ସାଙ୍ଗ ହିଁ କରନ୍ତୁ, କାରଣ ସାଙ୍ଗ ନଥିଲେ ଜୀବନଟା ପୁରା ନିଃସଙ୍ଗ ଭଳିଆ ଲାଗିବ, ଖୁସି କିଛି ଲାଗିବନି। ସବୁ କିଛି ସେୟାର କରିହୁଏ ସାଙ୍ଗମାନଙ୍କ ସାଙ୍ଗରେ କରିକି। ଆମେ ସେଠୁ ଝାଲମୁଢ଼ି ଖାଇସାରିଲା ପରେ ଇଚ୍ଛା ହେଲା ଟିକେ ଚା ପିଇବାକୁ। ମୁନମୁନ ମମିକି କହିଲୁ, ତା ଘରଟା ସେଇଠି ପାଖରେ ନା, ସିଏ ତା'ର ସେଠୁ ନାଲି ଚା କରିକି ଆଣିଲା। ଆଉ ପିଲାମାନେ ଝାଲମୁଢ଼ି ଖାଇକି ଯେଉଁ ଖୁସି, ତାପରେ ଆମେ ବି ଖାଇକି ଆମ ମନ ବି ଖୁସି। ଯାହା ହଉ, ଆମେ କହୁଥିଲୁ ଯେ ଏମିତି ହେଲେ ସବୁବେଳେ ଟିକେ 4ଟା ବେଳୁଆ ଟିକେ ବର୍ଷା ହୁଅନ୍ତା। ଆଉ ଏଇଥର ବର୍ଷା ହେଲେ ଆମେ ପ୍ଲାନ୍ କରିଛୁ ଆଳୁଚପ ଆଉ ପକୁଡ଼ି ଆଣିକି ଏମିତି ମୁଢ଼ିରେ ଗୋଳେଇକି ଖାଇବୁ, ସେଇଟା ବି ବଢ଼ିଆ ଲାଗିବ। ତାପରେ ମୁନମୁନ ମମି ତା ଭିତରେ ଚା କରିକି ନେଇ ଆସିଲା। ଆମେ ସବୁ ଚା ପିଇଦେଲୁ। ପିଲାମାନେ ବି କହିଲେ ଟିକେ ଚା ପିଇବାକୁ। ଯେହେତୁ ନାଲି ଚା ହେଇଥିଲା, ଆମେ ବି ସମସ୍ତଙ୍କୁ ଟିକେ ଟିକେ ଦେଇଦେଲୁ। ଯାଉ, ଚାଟା ବି ବହୁତ ଟେଷ୍ଟି ହେଇଥିଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଯଦି ଆପଣମାନେ ଏମିତି କେବେ କରିନାହାନ୍ତି, ତାହେଲେ ଏମିତି ବାହାରେ କେବେ ବସିକି ଗୋଟେ କରନ୍ତୁ। କିନ୍ତୁ ସବୁବେଳେ ଚାନ୍ସ ଏମିତି ଆସିନଥାଏ। ଆଉ